କଣ ଏମିତି କହିଲି ଯେ ମାମା ମୋ କଥା ଶୁଣି ପୁରା ସ୍ପିଚଲେସ୍। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଛୋଟ କ୍ରିଷି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍ ଡେ 3ରେ। ସକାଳେ ଉଠି ମାମାଙ୍କ ସହ ଟିକେ ମଜାମସ୍ତି ସାରିଲି। ତାଙ୍କ ଉପରେ ଗଡ଼ି ଟିକେ ଗେଲ ହେଲି, ଟିକେ ମୋର ଅଳସକୁ ଭାଙ୍ଗିଲି। ତାପରେ ମାମା ମୋତେ ଏଠି କିଛି ଆକ୍ଟିଭିଟି ଶିଖାଇଲେ, ଯେପରିକି କର। ଏଠି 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 ଅନା ଅନା କର। ବାବା, ବାବା, ମତେ ଅନା। ହ୍ୟାଣ୍ଡ କାଇଁ? ହଁ, I hand କାଇଁ? ମାମା ମୋତେ ଏଠି ମୋର ବଡି ପାର୍ଟସ ସବୁ ଶିଖେଇବା ପାଇଁ ମୋତେ ବଡି ପାର୍ଟସ ପଚାରୁଥିଲେ। ମୁଁ କିନ୍ତୁ ତାଙ୍କ ପ୍ଲାନ୍ର ପାଣି ଫୁଟେଇ ଦେଲି। ଏହି ଛୋଟ ଛୋଟ ହ୍ୟାପିନେସ୍ ଆପଣମାନଙ୍କ ସହ ସେୟାର କରିବାକୁ ବହୁତ ଖୁସି ଲାଗୁଛି। ଆଜିର ବ୍ଲଗ୍ରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କାମ ଥିଲା ମାମାଙ୍କ ପାଇଁ ମୋତେ ଖୁଆଇବା। ନା, ନଖରା ଦେଖେଇ ଖାଇଦେବା ମୋ ଦେଇ ହୁଏନି। ବ୍ରେକଫାଷ୍ଟ ଟାଇମ୍ ଆସିଗଲା। ଏଠି ମାମା ଚୁଡ଼ା କଦଳୀ ଚକଟିକି ମୋତେ ଯେତେ ବୁଲେଇ ବାଲେଇ ଖୁଆଇବା ପାଇଁ ଚେଷ୍ଟା କଲେ, ମୁଁ ତ କିନ୍ତୁ ମାନିବାର ଛୁଆ ନୁହେଁ। ମୁଁ ଟିକେ ନକଲ ପାସ୍ କରିଲି, ତାପରେ ମାମାଙ୍କ ହାତରୁ ଖାଇଦେଲି। ଏଠି ଆସି ଦିନ 10ଟା ହେଇଗଲା ତ ମାମା ମୋତେ ଗାଧେଇ ପାଧେଇ ଆଣି ଶୁଆଇ ଦେଇଥିଲେ। ମୁଁ ଉଠିଲା ପରେ ଦେଖନ୍ତୁ, ମୁଁ ଏଠି କ'ଣ କହିଦେଲି ଯେ ମାମା ପୁରା ସ୍ପିଚଲେସ୍ ହେଇଗଲେ। ବାବା, ତମେ କାହା ଗେଲୁ? ମାମା ଗେଲୁ ନା? ମାମା ଗେଲୁ ନା? ବାପା। ଦେଖିଲେ ତ, ମାମାଙ୍କର ପୁରା ମୋଏ ମୋଏ ହେଇଗଲା। ସେଥିପାଇଁ ମାମାଙ୍କୁ ଖୁସି କରିବା ପାଇଁ ତାଙ୍କୁ ମଧ୍ୟ ଟିକେ କିସ୍ କରିଦେଲି। କିସ୍ ଚିକରେ କିସ୍ କରିଦେ।